ଶୃଙ୍ଖଳା ପରିବେଶ ଓ ଖାଲି ପକେଟ୍ ଯେଉଁ ଶିକ୍ଷା ଦେଇଥାଏ ତାହା କେଉଁ ବିଶ୍ୱବିଦ୍ୟାଳୟ ମଧ୍ୟ ଦେଇନଥାଏ। ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି ଯିଏ ଲାଜ ଓ ଭୟକୁ ତ୍ୟାଗ କରି କଠିନ ପରିଶ୍ରମ କରିଛି, କାରଣ ଲାଜ ଓ ଭୟର ବିପରୀତ ଲାଭ ଓ ଜୟ। ଇତିହାସ କହେ କାଲି ସୁଖ ଥିଲା, ବିଜ୍ଞାନ କହେ ଆସନ୍ତା କାଲି ସୁଖ ରହିବ, କିନ୍ତୁ ଧର୍ମ କହେ ମନ ପବିତ୍ର ହୃଦୟ ଭଲ ତ ବର୍ତ୍ତମାନ ସୁଖ ରହିବ। ଯିଏ ମଣିଷ ପଛରେ ଚାଲେ ତା ନା ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତାହା ନା ମାୟା। ଏ ମାୟାରୁ ବାହାରିବା ଆମର ଏ ଗୋଟିଏ କର୍ତ୍ତବ୍ୟ।